କହିଲେ ବୁଲା ଓଜନ କରିଛି, ବୁଲା ଓଜନ କରିବ, ବୁଲା ପଇସା ଦଉଛି ଠିକ, ବୁଲା ଜିନିଷ ନବ ଠିକ। ବୁଲା ମଉସାଙ୍କ ଏହି କେଇପଦ କଥା ଖୋଲୁ ଖୋଲୁ ଖୋଲିଦେଲା ଅସଲ ଘୁମର, ଆଉ ଖୋଲିଦେଲେ ରାଜ୍ୟରେ ଚାଲିଥିବା ଦୁର୍ନୀତିର କଥାକୁ। ଧାମନଗରର ଏହି ମଉସାଙ୍କ କେଇପଦ କଥାକୁ ନେଇ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଛି ବିତର୍କ, ଆଉ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସୁଥିବା ଯୋଜନା କେମିତି ରାଜ୍ୟରେ ତଥା ଗ୍ରାଉଣ୍ଡ ଜିରୋରେ ହରିଲୁଟେଉଛି ତାର ଖୁଲାସା କରିଛନ୍ତି ମଉସା ଜଣକ। ଶୁଣନ୍ତୁ ଆଉ ଥରେ ଏହି ମଉସାଙ୍କ କଥା। ଯେତେବେଳେ ମିଟର ଉଠିବ ନା ତମେ ଜାଣିପାରିବନି, ମୁଁ ଯଦି କହିବି ଧପ ଧପ କାହିଁକି ହେଉଛି ମିଶ୍ରି ଘର ତୁ ଶଳା ଖଚଡ଼ ତୁ ଆସିନୁ ଚାଉଳ ପାଇଁ ବୁଝିଲ, ଏଇ ଏଇ କହିଲେ ବୁଲା ଓଜନ କରିଛି, ବୁଲା ଓଜନ କରିବ, ବୁଲା ପଇସା ଦଉଛି ଠିକ, ବୁଲା ଜିନିଷ ନବ ଠିକ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଗରିବ କଲ୍ୟାଣ ଯୋଜନାରେ ଆସୁଥିବା ଚାଉଳ ହେଉଛି ହରିଲୁଟ, ଭତ୍ତା ବଣ୍ଟନରେ ହେଉଛି ବ୍ୟାପକ ଅବ୍ୟବସ୍ଥା, ଆବାସ ବଣ୍ଟନରେ ହେଉଛି ଘୋଟାଲା। ସାରା ରାଜ୍ୟରେ ଏପରି ଅଭିଯୋଗ ଆସୁଥିବା ବେଳେ ଧାମନଗରରେ ମଧ୍ୟ ଏହାକୁ ନେଇ ଅସନ୍ତୋଷ, ଆଉ ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ କରିବାର ସୁଯୋଗ ଆସିଲେ ଏକଥା କହନ୍ତେ ବୋଲି ମଉସା ଜଣକ କହୁଛନ୍ତି। ମୁଁ ନବୀନ ବାବୁ ଲୋକ, କଣ ଶାସନ ନବୀନ ବାବୁ କାନକୁ ଯାଉ ନାହିଁ, ନବୀନ ବାବୁ ଆଇଲେ ବି ମୁଁ କହିବି, ନବୀନ ବାବୁ ଯଦି ଆସିବ ମୁଁ କହିବି, ତା ଆଗରେ ଛିଡ଼ା ହେଇଛି ମୁଁ, ଡଲିଲା ପାର୍ଟି ନୁହଁ, ଯେଉଁ ନେତା ଆସୁ ମୁଁ କହିବି। ମଉସାଙ୍କ ଏହି କେଇପଦ କଥାକୁ ନେଇ ଉଠିଛି ବଡ ପ୍ରଶ୍ନ, କାହିଁକି ଯୋଜନାର ହେଉନି ସଠିକ କ୍ରିୟାନ୍ୱୟନ, କିଏ ସାଜୁଛି ବାଧକ? ଦି ମାସର ଚାଉଳ ଖାତାରେ ନେଖିଲା, ଗୋଟାଏ ମାସର ଦେଲା, ମୁଁ କହିଲି ବିନି କି ମତେ ହେଲା ମାଡ଼ ବୁଝିଲ, ଅଧେ ଲୋକକୁ ଦେଲା ଅଧେ ଲୋକକୁ ଚାଉଳ ଦେଇନି, ଏଟା କ'ଣ ମିଛ? ହଁ ମୁଁ ଖାଇଲି ମାଡ଼, ଅଧେ ଲୋକ ଚାଉଳ ଦେଲା ଅଧେ ଲୋକକୁ ଦେଲାନି, ସେ ଚାଉଳ ଗଲା କୁଆଡ଼େ? ଶୁଣିଲି ବାବୁ ସରକାର ଅମଳରେ ଜିନିଷ କାହିଁକି ହେଉଛି, ଗହମ ବନ୍ଦ ହେଇନି ଡିଲର କାହିଁ ବନ୍ଦ କରୁଛି? ବ୍ୟୁରୋ ରିପୋର୍ଟ ଆର୍ଗସ ନ୍ୟୁଜ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।